ନମସ୍କାର ଦର୍ଶକ ବନ୍ଧୁ, ନିରପେକ୍ଷ ଚର୍ଚ୍ଚାକୁ ମୁଁ ପ୍ରିୟଦର୍ଶୀ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଆମେ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇ ବିଜେପି ଏବଂ ରାଜ୍ୟ ସରକାର ବା ଏଠାକାର ବିଜେଡି, ଯୋଉ ଦୁଇ ପ୍ରମୁଖ ରାଜନୈତିକ ଶକ୍ତି, ତାଙ୍କ ଭିତରେ ଆସନକୁ ନେଇ କାହାର ପତଲା କେତେ ଭାରି ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଯଦି ଆମେ ଆଲୋଚନା କରିବା ଭୁବନେଶ୍ୱର, ଗୋଟେ ମର୍ଯ୍ୟାଦାଜନକ ଲୋକସଭା କ୍ଷେତ୍ର, ଓଡ଼ିଶାର ରାଜଧାନୀ, ତ ଏଠାରେ 2019ରେ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଅରୁପ ପଟ୍ଟନାୟକଙ୍କୁ 24,000ରୁ ଅଧିକ ଭୋଟରେ ପରାଜିତ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସାତଟି ଯୋଉ ବିଧାନସଭା କ୍ଷେତ୍ର, କେବଳ ଜଟଣୀରୁ ସୁର ରାଉତରାୟ କଂଗ୍ରେସ ଛାଡ଼ିଦେଲେ, ଭୁବନେଶ୍ୱର ଆପଣ ଏକାମ୍ର କୁହନ୍ତୁ ଅଶୋକ ପଣ୍ଡା, ଉତ୍ତର ସୁଶାନ୍ତ ରାଉତ, ମଧ୍ୟ କୁହନ୍ତୁ ବା ଆପଣଙ୍କର ଜୟଦେବ କୁହନ୍ତୁ, ଆପଣଙ୍କର ଖୋର୍ଦ୍ଧା କୁହନ୍ତୁ ଏବଂ ବେଗୁନିଆ କୁହନ୍ତୁ, ଏ ଛଅଟି ବିଜୁ ଜନତା ଦଳ ଖାତାକୁ ଯାଇଥିଲା। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ସବୁ ବିଧାନସଭା କ୍ଷେତ୍ରରୁ ଯୋଉ ଲୋକସଭାର ଯୋଉ ଭୋଟ ଅଧିକ ଗେନ୍ କରିଥିଲେ ଏବଂ ଜିତିଥିଲେ। ତ ହୁଏତ ନବୀନ ପଟ୍ଟନାୟକ ଯୋଉ ନିର୍ମଳ ଭାବମୂର୍ତ୍ତି ଏବଂ ଅରୁପ ପଟ୍ଟନାୟକ ଯୋଉ ସଂଗଠିତ ଢଙ୍ଗରେ ଥିଲେ, ଯଦି ଏଥର ମଧ୍ୟ ଥାଆନ୍ତେ ଅରୁପ ପଟ୍ଟନାୟକ, ହୁଏତ ପରିସ୍ଥିତି ଟିକେ ଭିନ୍ନ ହେଇଥାନ୍ତା ବା ଗୋଟେ ରୋଚକ ଘଟଣା ଦେଖିବାକୁ ମିଳିଥାନ୍ତା। ହାର ଜିତ ତ ନିର୍ବାଚନ ଗୋଟେ ଅଂଶ ବିଶେଷ। କିନ୍ତୁ ଅରୁପ ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ ନେଇ ତାଙ୍କୁ ଯୋଉ ପାରାଚୁଟ ଡ୍ରପିଂ କରାଗଲା ପୁରୀରେ, ଏଇଟା ଗୋଟେ ମୁଁ କହିବି କି ଏଠି ବିଜେଡି ବା ବିଜୁ ଜନତା ଦଳ ଭୁବନେଶ୍ୱରରେ ବ୍ୟାକଫୁଟରେ ଅଛି। ଏବଂ ପରିସ୍ଥିତି କଣ ହେଲା ନା, କଂଗ୍ରେସରୁ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ 2 ଘଣ୍ଟା ପୂର୍ବରୁ ବିଜେଡିରେ ମିଶିଲେ ଏବଂ ତତ୍କାଳ ତାଙ୍କୁ ଏଠୁ ଲୋକସଭା ଟିକେଟ ଦିଆଗଲା। କିନ୍ତୁ ଦୀର୍ଘ 6 ମାସ ହେଲା ଶ୍ରୀମୟୀ ମିଶ୍ର ଏଠି ଭଲ ସଂଗଠନ, ବିଜୁ ଜନତା ଦଳର ଉତ୍ତମ ସଂଗଠନ କରି ଆସୁଥିଲେ। ତ ଏଠି ସ୍ୱାଭାବିକ ଭାବେ ବିଜେପି ବା ଅପରାଜିତା ଷଡ଼ଙ୍ଗୀ ଭାରି ଅଛନ୍ତି। ଆମେ ଯଦି ଦ୍ୱିତୀୟ ସଂସଦୀୟ କ୍ଷେତ୍ର, ଅତି ଗୁରୁତ୍ୱପୂର୍ଣ୍ଣ ପୁରୀ ସଂସଦୀୟ କ୍ଷେତ୍ର ଦେଖିବା, ସେଠି ମଧ୍ୟ ବିଜୁ ଜନତା ଦଳ ବ୍ୟାକଫୁଟରେ ଅଛି। କାହିଁକି ନା ସେଠି ଯିଏ ଦଳର ଚେହେରା ଥିଲେ ପିନାକୀ ମିଶ୍ର, ସେ 5 ବର୍ଷ ହେଲା ଦେଖା ନାହାନ୍ତି। ଏବଂ ସେଠୁ ସମ୍ବିତ ପାତ୍ର, ଯୋଉ ଗତଥର ମାତ୍ର ସମ୍ବିତ ପାତ୍ର ଗୋଟେ 11,000 ଭୋଟରେ ହାରିଥିଲେ, ଏବଂ 5 ବର୍ଷ ହେଲା ସେ ନିରବଚ୍ଛନ୍ନ ଭାବରେ ଲୋକଙ୍କ ସହିତ ଦିଲ୍ଲୀରୁ ଆସୁଛନ୍ତି, ବିଭିନ୍ନ ସଭା ସମିତି କରୁଛନ୍ତି, ଉଠକ ବୈଠକ ହଉଛନ୍ତି। ଏବଂ ସେ ଯେହେତୁ ଗୋଟେ ଜାତୀୟ ସ୍ପୋକ୍ସ ପର୍ସନ, ହିନ୍ଦୁତ୍ୱ ବା ହିନ୍ଦୁ ଏଜେଣ୍ଡା, ରାଷ୍ଟ୍ରବାଦକୁ ନେଇ ସେ ଜଣେ ରାଷ୍ଟ୍ରୀୟ ପ୍ରବକ୍ତା, ବାକ୍ ଚାତୁରିତା ମଧ୍ୟ ତାଙ୍କୁ ଭଲ ଭାବେ ଜଣା। ଏବଂ ସେ ଯୋଉ ସାତଟି ବିଧାନସଭା କ୍ଷେତ୍ର ପୁରୀ, ସେଥିରୁ ଯଦିଓ ପୁରୀ ଜୟନ୍ତ ଷଡ଼ଙ୍ଗୀ ବିଜେପି ଏବଂ ଆପଣଙ୍କର ବ୍ରହ୍ମଗିରି ବେବୀ ମହାପାତ୍ର, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ, ସେ ଦୁଇଟି ସିଟ୍ ବିଜେପିର, ତାକୁ ଛାଡ଼ିଦେଲେ ଆପଣ ନୟାଗଡ଼ କୁହନ୍ତୁ ଅରୁଣ ସାହୁ, ଆପଣ ରଣପୁର କୁହନ୍ତୁ, ଆପଣ ପିପିଲି କୁହନ୍ତୁ, ଆପଣ ସତ୍ୟବାଦୀ କୁହନ୍ତୁ, ଏବଂ ଏଇ ଯୋଉ ପାଞ୍ଚଟି କ୍ଷେତ୍ର ରହିଲା ଏବଂ ଚିଲିକା, ଚିଲିକାରେ ଯଦିଓ ବିଜେଡିରୁ ଆପଣଙ୍କର ଜଗଦେବ ଏବେ ରିସେଣ୍ଟଲି ବିଜେପିରେ ମିଶିଛନ୍ତି, କିନ୍ତୁ ସେ ପାଞ୍ଚଟି ବିଧାନସଭା କ୍ଷେତ୍ର ବିଜେଡି ଖାତାକୁ ଯାଇଥିଲା। କିନ୍ତୁ ସମ୍ବିତ ପାତ୍ର ଯେହେତୁ ଖୁବ୍ ନୋମିନାଲ ମାର୍ଜିନ ହାରିଥିଲେ ଏବଂ ଗତଥର ଅପେକ୍ଷା ନିଶ୍ଚିନ୍ତ ଭାବରେ ଏଥର ରାଜ୍ୟ ସରକାରଙ୍କ ବିପକ୍ଷରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ସମ୍ଭାବ ଅଛି କହିପାରିବା, ବା ମୋଦି ସପକ୍ଷବାଦୀ ଗୋଟେ ହାୱା ବା ଗୋଟେ ଲହର ଭାରତବର୍ଷରେ ଅଛି, ଏବଂ ତାକୁ ମଧ୍ୟ ଏଠାକାର ନବୀନ ସରକାର ସ୍ୱୀକାର କରିଛନ୍ତି। ବା ନବୀନ ପଟ୍ଟନାୟକଙ୍କର ଯୋଉ ବିଧାନସଭା କ୍ଷେତ୍ରରେ ଯୋଉ ଦବଦବା ଅଛି ବା ସେ ଯୋଉ ସରକାର ଗଢ଼ିବାକୁ ଯାଉଛନ୍ତି ବୋଲି ଯୋଉ ଗୋଟେ ଜନମତ ସୃଷ୍ଟି ହେଇଛି ବା ଗୋଟେ ଧାରଣା ଅଛି, ତା ଏବେ ବି ବଳବତ୍ତର ଅଛି। ତ ନିଶ୍ଚିତ ଭାବରେ ଏଇ ଯଦି ସବୁ କଥାକୁ ଆମେ ଦେଖି ଗୋଟେ ମଝି ମଝିଆ କଥା କହିବା, ତାହେଲେ ଦେଖିବା ଯେ ପୁରୀର ମଧ୍ୟ ସମ୍ବିତ ପାତ୍ର ଭାରି ଅଛନ୍ତି। ତୃତୀୟରେ ଓଡ଼ିଶା ରାଜନୀତିର ଯୋଉ କେନ୍ଦ୍ରବିନ୍ଦୁ କେନ୍ଦ୍ରାପଡ଼ାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ସେଠି ନିଶ୍ଚିତ ଭାବରେ ମୁଁ କହିବି ବିଜେଡି ଭାରି। କାହିଁକି ନା ସେଠି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ, ବିଜୟ ମହାପାତ୍ର ଯୋଉ ଦୀର୍ଘ ଦଶନ୍ଧିର ନବୀନ ପଟ୍ଟନାୟକଙ୍କ ସହିତ ମତାନ୍ତର ମନାନ୍ତର ପରେ ସେ ତାଙ୍କ ପୁଅକୁ ବିଜୁ ଜନତା ଦଳକୁ ଛାଡ଼ିଦେଲେ। ତାଙ୍କ ପୁଅ ନବୀନ ପଟ୍ଟନାୟକ ଆଶୀର୍ବାଦ ନେଇ ପାଟକୁରାରୁ ପ୍ରାର୍ଥୀ ହେଇଛନ୍ତି। ସ୍ୱର୍ଗତ ନଳିନୀ ମହାନ୍ତି ତାଙ୍କ ପୁଅ ସେ ମଧ୍ୟ 2014ରୁ ଏକ୍ସ ଏମଏଲଏ ମଧ୍ୟ ଥିଲେ ଅଂଶୁମାନ, ସେ ଏବେ ଲୋକସଭା ପ୍ରାର୍ଥୀ। ଏବଂ ସ୍ୱାଭାବିକ ଭାବେ ନବୀନ ପଟ୍ଟନାୟକ ପ୍ରଶାସନ କେବେ ଚାହିଁବ ନାହିଁ କି ବୈଜୟନ୍ତ ବାବୁ ଜିତନ୍ତୁ। ଗତଥର ଅନୁଭବ ଭଳି ବୈଜୟନ୍ତ ପଣ୍ଡା ଜିତନ୍ତୁ ବୋଲି କେବେ ଚାହିଁବେ ନାହିଁ, କାହିଁକିନା ଗତଥର ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ କେନ୍ଦ୍ରାପଡ଼ା ଗୋଟେ ଅଣ କଂଗ୍ରେସର ସବଳ ଗଡ଼ ହେଇ ଆସିଛି। ଆପଣ ଆଳି ଦେଖନ୍ତୁ, ପ୍ରତାପ ଦେବ ସେଠି ବୋଧେ 30-35 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ପ୍ରତାପ ଦେବ ଚତୁର୍ଥ ଥର, ତାଙ୍କ ପୂର୍ବରୁ ଯଦିଓ ମଝିରେ ଗୋଟେ ଟର୍ମ ପାଇଁ କଂଗ୍ରେସ ଥିଲେ, କିନ୍ତୁ ପ୍ରତାପ ଦେବ ଦୀର୍ଘ 30-35 ବର୍ଷ ହେଲା ଗତ ଥର ବୋଧେ 55,000ରୁ ଅଧିକ ମାର୍ଜିନ ଜିତିଥିଲେ। ମହାକାଳପଡ଼ା ସେଠି ଅତନୁ ସବ୍ୟସାଚୀ ଆଉ ଜଣେ ଦଳର ପ୍ରମୁଖ ଏବଂ ଭାରି ବଡ଼ ଚେହେରା, ରାଜନଗରରୁ ଧ୍ରୁବ ସାହୁ ଜିତିଛନ୍ତି। ଅଂଶୁମାନ ସେ ରାଜନଗରରୁ ସେ ଆସିକି ଏଲିଭେଟ ହେଇକି ଆସି ଲୋକସଭା ପ୍ରାର୍ଥୀ ହେଇଛନ୍ତି। ପ୍ରକାଶ ବେହେରା ଯିଏକି କଂଗ୍ରେସ ଛାଡି କଂଗ୍ରେସରୁ ଏମଏଲଏ ଥିଲେ 14ରେ, 19ରେ ବିଜେପିକୁ ଆସି ହାରିଥିଲେ, ସେ ମଧ୍ୟ ଆଜିର ଘଟଣାକ୍ରମରେ ବିଜେପିର ଜିଲ୍ଲା ସଭାପତି ପଦ ଛାଡିଛନ୍ତି ଏବଂ ବିଜେଡିକୁ ଯୋଗଦାନ କରୁଛନ୍ତି ବୋଲି ଯାହା ଚର୍ଚ୍ଚା ବଳବତ୍ତର ଅଛି ଏବଂ ଶତ ପ୍ରତିଶତ। ଏବଂ ମାହାଙ୍ଗା ମଧ୍ୟ ପ୍ରତାପ ଜେନା, ଯଦିଓ ସେଠି ଶାରଦା ପ୍ରଧାନ ବହୁତ କଡା ଟକ୍କର ଦେଇଥିଲେ। ତ ଯଦି ସାମଗ୍ରିକ ଭାବରେ ଆମେ ଦେଖିବା ଏବଂ ଆପଣଙ୍କର କୁହନ୍ତୁ କେନ୍ଦ୍ରାପଡ଼ା ଯୋଉ ଏସସି ସିଟ୍, ସେଠି ମଧ୍ୟ ଆପଣଙ୍କର ଜୟଦେବରୁ ଶଶିଭୂଷଣ ବେହେରାଙ୍କୁ ନେଇ ଏୟାର ଡ୍ରପିଂ କରାଗଲା ଏବଂ ସେ ମଧ୍ୟ ଭଲ ମାର୍ଜିନରେ ଜିତିଲେ। ତ ସ୍ୱାଭାବିକ ଭାବେ କେନ୍ଦ୍ରାପଡ଼ାର ଜନମତ ଏବେ ମଧ୍ୟ ବିଜେଡି ବା ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଥିରେ ଦ୍ୱିମତ ହବାର ନାହିଁ। ତାପରେ ଆମେ ଯଦି ଦେଖିବା କଟକ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ର, ଯୋଉଠୁ ଦୀର୍ଘ 26 ବର୍ଷ ହେଲା ଭର୍ତ୍ତୃହରି ମହତାବ ପ୍ରତିନିଧିତ୍ୱ କରି ଆସୁଛନ୍ତି, କିନ୍ତୁ ଭର୍ତ୍ତୃହରି ମହତାବ ଯୋଉ ନାଟକୀୟ ଘଟଣାକ୍ରମରେ ବିଜୁ ଜନତା ଦଳ ଛାଡ଼ିଲେ, ବିଜେପି କି ଗଲେ, ଯୋଉ ଶାଣିତ ଆକ୍ରମଣ କରୁଛନ୍ତି ଏବଂ ତାଙ୍କୁ ଯୋଉଭଳି ଢଙ୍ଗରେ ଡିଫେଣ୍ଡ କରିବା କଥା ବିଜୁ ଜନତା ଦଳ ପରହାପ୍ସ ସେମିତି କରିପାରୁନାହିଁ। ଗୋଟେ ମୁନା ଖାଁ ଯୋଉ ମନ୍ତବ୍ୟ ଦେଲେ ଯେ ସେମାନଙ୍କର ଗୋଟେ ଆଠଣା ନୂଆ ପଇସା ମଧ୍ୟ ଦମ ନାହିଁ, ଏଭଳି ଗୋଟେ ନକାରାତ୍ମକ ମତବାଦ ଦ୍ୱାରା ଗୋଟେ କ୍ଷତି ପ୍ରକ୍ରାନ୍ତରେ ହଉଛି, ଯୋଉଟା ନବୀନ ବାବୁ କେବେ ଏସବୁ ଜିନିଷକୁ ପୃଷ୍ଠପୋଷକତା ଦିଅନ୍ତି ନାହିଁ। ସେ ଖୁବ ରେୟାର କଥା କହନ୍ତି, ଖୁବ ପଦି ଦ୍ୱିପଦ କଥାରେ ଗୋଟେ ଜନମତ ତାଙ୍କ ସହିତ, ସ୍ୱାଭାବିକ ଜନମତ ତାଙ୍କ ସହିତ ଥାଏ। ତ ସେଠୁ ଦେଖନ୍ତୁ, କିନ୍ତୁ ସେ ଯୋଉ କଟକ ଯୋଉ ଲୋକସଭା, ସେ 7ଟି ବିଧାନସଭାରୁ 7ରୁ 7 ଆପଣଙ୍କର କେବଳ କଟକ ବାରବାଟୀ ମୁକିମକୁ ଛାଡ଼ିଦେଲେ ଆପଣଙ୍କର 6, କଟକ 14 ସୌଭିକ ବିଶ୍ୱାଳ କୁହନ୍ତୁ, ଆପଣଙ୍କର କୁହନ୍ତୁ କଟକ 14 କୁହନ୍ତୁ, ଆପଣ କୁହନ୍ତୁ ଆଠଗଡ଼ ରାଜା ସ୍ୱାଇଁ କୁହନ୍ତୁ, ବାଙ୍କି ଟୁବୁ ତ୍ରିପାଠୀ କୁହନ୍ତୁ, ବାକି ଆପଣଙ୍କର ବଡ଼ମ୍ବା ଦେବୀ ମିଶ୍ର କୁହନ୍ତୁ ଏବଂ ଖଣ୍ଡପଡ଼ା ସ୍ୱାଭାବିକ ଭାବେ ସୌମ୍ୟବାବୁ ଯଦିଓ ଦଳ ଛାଡ଼ି ଦେଇଛନ୍ତି, କିନ୍ତୁ ସ୍ୱାଭାବିକ ଭାବେ ସେ ଭୋଟଟା ନବୀନ ବାବୁଙ୍କ ସହିତ ବା ଅନୁଭବ ପଟ୍ଟନାୟକ ଏବେ ତାକୁ କ୍ୟାରି କରିବେ। ତ ସେ ସିଟ୍ଟି ଯଦିଓ ବିଜେଡି ବା ଭର୍ତ୍ତୃହରିଙ୍କ ସହିତ ଥିଲା, କିନ୍ତୁ ଏବେର ଘଟଣାକ୍ରମରେ କଣ ହବ ନ ହବ ସେ ଗୋଟେ 50-50ର ପସିବିଲିଟି ଉପରେ ଆମେ ଚାଲିବା। ତା ପରର ଗୋଟେ ରୋଚକ ଘଟଣାକ୍ରମରେ ଆମେ ଯଦି ଦେଖିବା ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଭାଜପା ତାର ବରିଷ୍ଠ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ ପ୍ରାର୍ଥୀ କରିଛି। ସେ ମଧ୍ୟ ଦେବଗଡ଼ରୁ ଅତୀତରେ ତାଙ୍କ ବାପା ଏମପି ଥିଲେ, ସେ ମଧ୍ୟ ଥିଲେ ପାଲଲହଡ଼ାରୁ ଏମଏଲଏ ଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ପ୍ରଥମ ଟେଣ୍ଡରରେ ଯୁବଶ୍ରେଷ୍ଠ ବିଧାୟକ ହେଇଥିଲେ। ତ ଧର୍ମେନ୍ଦ୍ର ପ୍ରଧାନ ସେ ଯୋଉ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି, ବିଜୁ ଜନତା ଦଳ ତାଙ୍କୁ କାଉଣ୍ଟର କରିବା ପାଇଁ ଦଳର ପ୍ରମୁଖ ଚେହେରା ଏବଂ ଗୋଟେ ବରିଷ୍ଠ ତ କହିବା, ତା ସହିତ ଗୋଟେ ସର୍ବୋଚ୍ଚ କ୍ଷମତା ସମ୍ପନ୍ନ ପ୍ରଣବ ପ୍ରକାଶ ଦାସକୁ ସେଠୁ ଲଞ୍ଚିଂ କରାଗଲା। କିନ୍ତୁ ଦେଖନ୍ତୁ ସେ ଯୋଉ ସମ୍ବଲପୁର ଯୋଉ 7ଟି କ୍ଷେତ୍ରକୁ ନେଇ ଗଠିତ, ଆପଣଙ୍କର ଆଠମଲ୍ଲିକ, କୁଚିଣ୍ଡା, ରେଙ୍ଗାଲି, ଦେବଗଡ଼, ସମ୍ବଲପୁର ଏବଂ ଆପଣଙ୍କର ଯୋଉ ରେଢ଼ାଖୋଲ ବା ଏଇ ଯୋଉ କ୍ଷେତ୍ର, ଏଥିରୁ 3ଟି ବିଜୁ ଜନତା, 4ଟି ବିଜୁ ଜନତା ଦଳ ସହିତ ଏବଂ 3ଟି ଭାଜପା ସହିତ ଅଛି। ଏବଂ ସେଠୁ ଦେଖନ୍ତୁ ସମ୍ବଲପୁରରୁ ଜୟନାରାୟଣ ମିଶ୍ର ଭଳି ଜଣେ ପ୍ରଭାବୀ ନେତା, ତ ସେପଟରେ ରୋହିତ ପୂଜାରୀ ମଧ୍ୟ ବିଜୁ ଜନତା ଦଳରୁ କିଛି କମ୍ ନୁହନ୍ତି। ସେଠି ଗୋଟେ କାଣ୍ଟିକି ଟକ୍କର ଭଳି ସ୍ଥିତି ସୃଷ୍ଟି ହଉଛି। ଯଦିଓ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନ ହେଲା ତାଙ୍କ ପତ୍ନୀ ସେଠି ରହି ବିଭିନ୍ନ ଚାରିଟି କାମ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ 6 ମାସ ହେଲା ବାନ୍ଧି ହେଇ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ମଧ୍ୟ ସହଜ ହବ ନାହିଁ କି ବବି ଦାସଙ୍କ ପାଇଁ ମଧ୍ୟ ସହଜ ହବ ନାହିଁ। ସେଠି ଏମିତି ଗୋଟିଏ ଘଟଣା କି କର୍ଣ୍ଣ ମଲେ ପାଞ୍ଚେ ଅର୍ଜୁନ ମଲେ ପାଞ୍ଚେ। ନା ବିଜେପି ନିଜ ଜିଦରେ, ବିଜେପି ଜିଦରେ ଅଟଳ, ବିଜେଡି ମଧ୍ୟ ଜିଦରେ ଅଟଳ, କେହି କାହାକୁ ଛାଡିବା ସ୍ଥିତିରେ ନାହାନ୍ତି। ସିଏ ଗୋଟେ 50-50ର ପସିବିଲିଟି। ତଥାପି ମୋର ଯାହା ସମ୍ଭାବ୍ୟ ଅନୁମାନ କହୁଛି କି ଧର୍ମେନ୍ଦ୍ର ପ୍ରଧାନ ସମ୍ଭବ ବବି ଦାସଙ୍କଠୁ ଟିକେ ଭାରି ଅଛନ୍ତି। ଆମେ ଆଉ ଗୋଟେ ଯଦି ଲୋକସଭା ଦେଖିବା କି ବ୍ରହ୍ମପୁର ଭଳି ଲୋକସଭା କ୍ଷେତ୍ରରୁ ସେଠୁ ଗୋପାଳପୁରର ଏମଏଲଏ ପ୍ରଦୀପ ପାଣିଗ୍ରାହୀ, ଯିଏକି ସ୍ୟାକ୍ ହେଲେ, ଜେଲ ମଧ୍ୟ ଯାଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ବା ନବୀନ ପଟ୍ଟନାୟକ ସରକାରର ପ୍ରମୁଖ କ୍ଷମତା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମାଲୋଚନା କରିବା ଏବଂ ଦଳରୁ ବହିଷ୍କୃତ ହେବା ପରେ ସେ ଯେତେବେଳେ ବିଜେପି କୋର୍ଟକୁ ଆସିଲେ, ଆଶାନୁରୂପ ବା ଆଶାରୁ ଅଧିକ ତାଙ୍କୁ ବ୍ରହ୍ମପୁର ଲୋକସଭାରୁ ପ୍ରାର୍ଥୀ କରାଗଲା। ଏବଂ ବ୍ରହ୍ମପୁର ଲୋକସଭା ଯୋଉ 7 ବିଧାନସଭା କ୍ଷେତ୍ରକୁ ନେଇ ଗଠିତ, ସେଠୁ ଦେଖନ୍ତୁ ଆପଣ ଛତ୍ରପୁର, ଆପଣଙ୍କର ସେ ତ ନିଜେ ଗୋପାଳପୁର ଏବଂ ପାରଳାଖେମୁଣ୍ଡି, ଏ ତିନୋଟି ମାନେ ପାରଳାଖେମୁଣ୍ଡି ଆଉ ଛତ୍ରପୁର ଦିଟା ବିଜେପି କୋର୍ଟରେ। ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ ବିଜେଡିର ଥିଲେ, ଆସିଲେ, ବର୍ତ୍ତମାନ ସରକାରଙ୍କୁ ସର୍ବାଧିକ ସମାଲୋଚନା କରୁଥିବା ବ୍ୟକ୍ତି ଯଦି କହିବା ସେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ସିଧାସଳଖ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଏବଂ କାହାକୁ ମଧ୍ୟ ସେ ଛାଡୁନାହାନ୍ତି। ତ ସେଠି ଏ ତିନୋଟି କ୍ଷେତ୍ର ବିଜେପି ସହିତ ଯିବାର ସମ୍ଭାବନା ଥିବା ସମୟରେ ସେଠି ଗୋଟେ ଆଉ ତିନୋଟି ସେଠି ଦିଗପହଣ୍ଡି ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯଦିଓ ସେଟା ସ୍ୱର୍ଗତ ସୂର୍ଯ୍ୟପାତ୍ରଙ୍କର, କିନ୍ତୁ ବର୍ତ୍ତମାନ ଯୋଉ ନାଟକୀୟ ଘଟଣାକ୍ରମରେ ବିପ୍ଳବ ପାତ୍ର ଏବଂ ବିପିନ ରାଉତଙ୍କ ଭିତରେ ଯୋଉ ଘଟଣା ଘଟିଲା, ବିପିନ ରାଉତଙ୍କ ସହିତ ସ୍ୱାଭାବିକ ଜନମତ ଅଛି ବୋଲି ଗୋଟେ କଥା କୁହାଯାଉଛି। ବିପ୍ଳବ ପାତ୍ର ସେ ମଧ୍ୟ କହୁଛନ୍ତି ଯେ ବାପାଙ୍କ ଅନୁପସ୍ଥିତିର ଲୋକମାନେ ତାଙ୍କୁ ଚାହୁଁଛନ୍ତି। ଏବଂ ଆଉ ତିନୋଟି କ୍ଷେତ୍ର ଯୋଉଟା ଆପଣଙ୍କର ସେଠି ମୋହନା, ଚିକିଟି ଏବଂ ବ୍ରହ୍ମପୁରର ବିକ୍ରମ ପଣ୍ଡା, ସେ ମଧ୍ୟ ସବୁ ଅତି ଚିକିଟିର ଉଷା ଦେବୀ ବା ଆପଣଙ୍କର ମୋହନା, ସେ ସବୁ ଗୋଟେ ପାରମ୍ପରିକ ଭାବେ ବିଜୁ ଲିଗାସି କୁ କ୍ୟାରି କରି ଆସୁଛନ୍ତି। ତ ସେଭଳି କ୍ଷେତ୍ରରେ ଗୋଟେ 50-50ର ପ୍ରୋବାବିଲିଟି ସୃଷ୍ଟି ହଉଛି ପ୍ରଦୀପ ପାଣିଗ୍ରାହୀ କିମ୍ବା ସେଠି ବିଜୁ ଜନତା ଦଳର ଆଉ କିଏ। କିନ୍ତୁ ବିଜୁ ଜନତା ଦଳକୁ ସେଠି ଗୋଟେ ବ୍ୟାକଫୁଟରେ ରଖିବା ପାଇଁ ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଗୋଟେ ନାରେଟିଭ୍ସ କ୍ରିଏଟ କରିବା ପାଇଁ ଚାହୁଁଥିଲା। ଆପଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଯଦି ଦେଖିବେ ବାଲେଶ୍ୱର ଲୋକସଭା, ସେଠି ମଧ୍ୟ ମୁଁ କହିବି ବିଜୁ ଜନତା ଦଳ ସେଠି ବ୍ୟାକଫୁଟରେ ଅଛି। କାହିଁକି ନା ସେଠି ପ୍ରତାପ ଷଡଙ୍ଗୀ ଗତଥର 13,000 ମାର୍ଜିନରେ ଜିତିଥିଲେ। ସେଠୁ ଆପଣଙ୍କର ବୋଧେ ରେମୁଣା, ସେ ଯୋଉ 7ଟି କ୍ଷେତ୍ର ବିଧାନସଭା କ୍ଷେତ୍ର ରେମୁଣା କଂଗ୍ରେସକୁ ଛାଡ଼ିଦେଲେ ବଡ଼ସାହି ଏବଂ ନୀଳଗିରି ସେ ଦିଟା ବିଜେପିର ଯଦିଓ, କିନ୍ତୁ ନୀଳଗିରିରୁ ସେଠୁ ସୁକାନ୍ତ ନାୟକ ସେ ବିଜେଡିରୁ ଯାଇଥିଲେ, ଟିକେଟ ନ ପାଇ ବିଜେପିରେ ଜିତିଥିଲେ, କିନ୍ତୁ ବର୍ତ୍ତମାନ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲା ଭଳି ବିଜେଡିକୁ ଫେରୁଛନ୍ତି। ଏବଂ ଆଉ ଯୋଉ ରହିଲା ଆପଣଙ୍କର ବାଲେଶ୍ୱର କୁହନ୍ତୁ, ଜଳେଶ୍ୱର ଅଶ୍ୱିନୀ ପାତ୍ର କୁହନ୍ତୁ ବା ଭୋଗରାଇ ଆପଣଙ୍କର ଅନ୍ତଦାସ କୁହନ୍ତୁ, ବସ୍ତା କୁହନ୍ତୁ, ସେଠି ଯଦିଓ ଗୋଟେ ବିଜେଡିର ଗୋଟେ ବଡ ଭୋଟ ବ୍ୟାଙ୍କ ଅଛି, କିନ୍ତୁ ପ୍ରତାପ ଷଡଙ୍ଗୀଙ୍କର ଯୋଉ ନିରୀହ ଯୋଉ ଲୋକପ୍ରିୟତା ବା ମୋଦିଙ୍କ ପ୍ରତି ତାଙ୍କର ଗୋଟେ ଭଲ ପାଇବା, ଇଏ ମଧ୍ୟ ଗୋଟେ ଜନମାନସରେ ଗୋଟେ ଇମ୍ପାକ୍ଟ କ୍ରିଏଟ କରୁଛି। ଏବଂ ରବୀନ୍ଦ୍ର ଜେନା ସେ ଗତ 5 ବର୍ଷ ହେଲା ଦଳ ସହିତ ଅଛନ୍ତି, ଭୁବନେଶ୍ୱର ପ୍ରଭାରୀ ଅଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାଇପାରନ୍ତି, କିନ୍ତୁ ଗୋଟେ ସଂସଦୀୟ କ୍ଷେତ୍ର ଭାବରେ ଯୋଉଭଳି ରହିବା କଥା ସେଭଳି ସେ ରହିଲେ ନାହିଁ। ତ ସେଠି ହୁଏତ ପ୍ରତାପ ଷଡଙ୍ଗୀଙ୍କର ସମ୍ଭାବନା ଅଧିକ ଅଛି ବୋଲି କୁହାଯାଇପାରେ। କିନ୍ତୁ ଯଦି ଆପଣ ସାମଗ୍ରିକ ଭାବରେ ଓଡ଼ିଶାର ଗୋଟେ ଚିତ୍ର ଚରିତ୍ର ଦେଖିବେ, ତାହେଲେ ଲୋକସଭାରେ ମୋଟାମୋଟି ବିଜେପିର ସ୍ଥିତି ବିଜେଡି ଅପେକ୍ଷା ଭାରି ଅଛି। କିନ୍ତୁ ବିଧାନସଭା ପାଇଁ ଯେଉଁଭଳି ଘଟଣା ଘଟିବାକୁ ଯାଉଛି, ଏଥିରେ ନିଶ୍ଚିନ୍ତ ବିଜୁ ଜନତା ଦଳ ବିଜେପି ଠୁ ବହୁତ ଆଗରେ। ଏଥିରେ ମଧ୍ୟ କିଛି ଦ୍ୱନ୍ଦ୍ୱର ଅବକାଶ ନାହିଁ, କାହିଁକିନା ବିଜୁ ଜନତା ଦଳ ଫୁଙ୍କି ଫୁଙ୍କି ବାଟ ଚାଲିଲା ଭଳି ପ୍ରତି ଯୋଉ ଯୋଉ ସିଟ୍ ତାଙ୍କର ଗୁରୁତ୍ୱପୂର୍ଣ୍ଣ ସିଟ୍ ଗୁଡ଼ିକ ବା ଯୋଉ ଯୋଉ ସିଟ୍ ଡିକ୍ଲେୟାର କରିଛନ୍ତି 70 ଭଳି ଅତି ସ୍ପର୍ଶକାତର କେତୋଟି କ୍ଷେତ୍ରକୁ ଛାଡ଼ିଦେଲେ ଆଉ ସବୁଠି ସେ ପୁରା କ୍ଲିୟର ପିକ୍ଚର ଦେଇଛନ୍ତି, ଯୋଉଠି ତାଙ୍କର ସମ୍ଭାବନା ଜିତିବାର ଅଛି, କାହାକୁ କେମିତି ସେମାନେ ମ୍ୟାଥମେଟିକାଲି ମ୍ୟାନେଜ କରିଛନ୍ତି, କୋଉ ଭଳି ଇକ୍ୱେସନ କୋଉଠି ହେଲେ କାହାର ପସିବିଲିଟି କଣ ରହିବ, କାହାର ରହିବ ନାହିଁ। ତ ଏସବୁକୁ ନେଇ ଯଦି ଦେଖିବେ ତାହେଲେ ବିଧାନସଭାରେ ନବୀନ ପଟ୍ଟନାୟକ ପୁଣି ଭାରି ହେଉଛନ୍ତି ଏବଂ ଲୋକସଭାରେ ମୋଦି ନାରା ଯୋଉ ବୁଲନ୍ଦ ଅଛି ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ 2/3 ଲୋକସଭା ସହ ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ, ଆଶା କରାଯାଉଛି କି ସେ ମଧ୍ୟ ଅବକି ବାର 400 ପାରର ନାରାକୁ ସାଫଲ୍ୟ ମଣ୍ଡିତ କରିବେ, ଏଥିରେ ଦ୍ୱିମତ ହେବାର ନାହିଁ। ନମସ୍କାର। ତ ଆସନ୍ତା ଥର ଆମେ ଆଉ ଗୋଟିଏ ରାଜନୈତିକ ଆଲୋଚନା ସହ ଆପଣମାନଙ୍କ ସମ୍ମୁଖକୁ ଆସିବା। ସେ ପର୍ଯ୍ୟନ୍ତ ବିରାମ ଦିଅନ୍ତୁ।